ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ତେବେ ଆମେ ବର୍ତ୍ତମାନ ଅଛୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମ ସହିତ କିଛି କିଷାନ କଂଗ୍ରେସ କମିଟିର ସଦସ୍ୟମାନେ ଅଛନ୍ତି ଏବଂ କିଛି ଚାଷୀ ଅଛନ୍ତି ଆମେ ସିଧାସଳଖ ଭାବରେ ତାଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ ରହିଛି ସମସ୍ୟା କ'ଣ କହିବେ ଆଜ୍ଞା ଆଜି କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ସମସ୍ୟା ରହିଛି ଜିଲ୍ଲାକୁ ଯେ ଜିଲ୍ଲାରେ ଯେହେତୁ ମରୁଡ଼ି ସମସ୍ୟା ଲାଗି ରହିଛି ଏବଂ ଏହାକୁ ନେଇକରି କ'ଣ କହୁଛନ୍ତି ଆଜି আমাৰ প্ৰদেশ কিষান কংগ্ৰেছ অধ্যক্ষ শ্ৰীযুক্ত অমিত কুমাৰ পট্টনা নিৰ্দেশৰে আমি বৌদ্ধ জিলা কোনো মৰুড়ি ঘোষণা দাবী নে জিলাপাল জৰিয়তে মুমিম ৰাজ্যপাল এক দাবীপত্ৰ প্ৰদান কৰিছোঁ বৌদ্ধ কিষান কংগ্ৰেছ তৰফু যে এই দাবী পত্ৰৰে আমি ৰখিছোঁ যে বৌদ্ধ জিলা কোনো সম্পূৰ্ণ ভাৱে তিনিগোটি ব্লক ৰু অণস্তৰী পঞ্চায়তক সম্পূৰ্ণ ভাৱে মৰুড়ি ঘোষণা কৰা যাওঁ আৰুনপুট চবচিডি ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ପ୍ରଦାନ କରାଯାଉ ପ୍ରତ୍ୟେକ ଚାଷ ଜମିକୁ ବୌଦ୍ଧ ଜିଲ୍ଲାର ଚାଷ ଜମିକୁ ଉଠା ଜଳସେଚନ ବ୍ୟବସ୍ଥା କରାଯାଉ ସୋଲାର ପମ୍ପ ଯୋଗାଇ ଦିଆଯାଉ ଚାଷୀ ଋଣ ଖରିଫ୍ ଋତୁର ଚାଷୀ ଋଣ ଛାଡ଼ କରାଯାଉ ଏହା ଥିଲା ଆମର କିଷାନ କଂଗ୍ରେସ ତରଫରୁ ଦାବି ଆଉ নিশ্চিত ভাবে যদি দেখি বেড়ে বৌদ্ধ জেলার বিভিন্ন স্থানের এবার বর্তমান জলসেচন ব্যবস্থা না যা ফল মরু সম্মুখীন হচ্ছে সিধা সড়ি দেখা কণ্টামাল ব্লক এবং বৌদ্ধ হরভঙ্গা ব্লকরে এবার বর্তমান মরুডি সমস্যা লাগি রয়েছে সমগ্র বৌদ্ধ জেলার অনস্তরটি গ্রাম পঞ্চায়েতরে মডিরর পদধ্বনি বহু অঞ্চলের বহু গাঁরে চাষ জমি বর্তমান ତଳି ଜଳିବାକୁ ଲାଗିଲାଣି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ମୁଖ୍ୟମନ୍ତ୍ରୀ କହିଥିଲେ ପଇଁତିରିଶ ପ୍ରତିଶତ ଜଳସେଚନ ବ୍ୟବସ୍ଥା କରାଯିବ ଆଜି ଯଦି ଜଳସେଚନ ବ୍ୟବସ୍ଥା କରାଯାଇଥାନ୍ତା ଇଏ ମରୁଡ଼ିରୁ ରକ୍ଷା ରକ୍ଷା ପାଇଥାନ୍ତେ ଚାଷୀ ପଇଁତିରିଶ ପ୍ରତିଶତ ଜଳସେଚନ ଦୂରର କଥା ଚାଳିଶ ପ୍ରତିଶତ ଜଳସେଚନ ଏପର୍ଯ୍ୟନ୍ତ କରାଗଲା ନାହିଁ କ୍ଷୁଦ୍ର ଜଳସେଚନ ଅଞ୍ଚଳ ମଧ୍ୟମ ଜଳସେଚନ ଅଞ୍ଚଳ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ଅଚଳ ନଦୀ ନଳୀରୁ ପାଣି ଆସିବା ପାଇଁ ଯେଉଁ ବ୍ୟବସ୍ଥା କଲେ ଚାଷୀମାନେ ଟଙ୍କା ଡିପୋଜିଟ୍ କରିକିରି ମଧ୍ୟ ଏଲ୍ଆଇ ଯେଉଁ ଏଲ୍ଆଇସି ପାଖରେ ବର୍ତ୍ତମାନ ସେମାନେ ନିରବ ବସିଛନ୍ତି ତାଙ୍କ ପାଖରେ ବର୍ତ୍ତମାନ କେହି ସାହା ଭରସା ନାହାନ୍ତି ଏଭଳି ସଙ୍ଗୀନ ପରିସ୍ଥିତିରେ ବୌଦ୍ଧ ଜିଲ୍ଲାକୁ ତୁରନ୍ତ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ରିପୋର୍ଟ ଦେଉ ଛେନ୍ଭିନ୍ କରି ଟିକିନିକି କରି ପ୍ରତି ପଞ୍ଚାୟତର ଟାସ୍କ ଫୋର୍ସ କମିଟି ଗଠନ କରି ଜିଲ୍ଲା ସ୍ତରରେ ପ୍ରପର ମନିଟରିଂ କରାଯାଉ ତା ସହିତ ମରୁ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହିତ ପଞ୍ଚାୟତ ପରିବର୍ତ୍ତେ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ବୀମା ୟୁନିଟ୍ କରାଯାଉ ଏବଂ ଫସଲ ବୀମାକୁ ସୁରକ୍ଷିତ କରାଯାଉ ସର୍ବପ୍ରଥମେ ଫସଲ ବୀମା ସୁରକ୍ଷିତ କରାଯାଉ ଚାଷୀ ପାଇପାରିବେ ସୁବିଧା ପ୍ରଚଳିତ କୃଷି ଇନପୁଟ ସବସିଡ଼ିର ଦୁଇ ଗୁଣା ବୃଦ୍ଧି କରାଯାଉ କୃଷି ଋଣ ଛାଡ଼ କରାଯାଉ ରବି ଋଣ ଅତ୍ୟନ୍ତ ପକ୍ଷେ ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ ସ୍ୱଳ୍ପ ମିଆଦି ଋଣ ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉ ମକା ବିରି କୋଳଥ ମାଣ୍ଡିଆ ଜ ସମସ୍ତ ପ୍ରକାର ତୈଳବୀଜ ଜାତୀୟ ବିହନ ଯୋଗାଇ ଦେବା ସହିତ ଜଳସେଚନକୁ ସର୍ବପ୍ରଥମେ ତ୍ୱରାନ୍ୱିତ କରାଯାଉ ନଚେତ୍ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ସଭାପତି ରଘୁନାଥ ପଲିଆଙ୍କ ନେତୃତ୍ୱରେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ব্লক স্তরের ইয়ে চাষি আন্দোলনক ব্যাপক করাষী তার হক নপাই পর্যন্ত তবে তুরন্ত এর সমাধান করা সহ জেলা মরুটি ঘোষণা করার দাবিপত্র প্রদান করছে নলে আগামী দিনের কংগ্রেস পক্ষর ব্যাপক মাত্রায় আন্দোলন তীব্রতর হব বলে যা কি দাবি করছেন বৌদ্ধ সীতাকান্ত সিং অর্গস নিউজ